गुड मॉर्निंग फ्रेंड्स, सबुदिन पर आज सकाल प्रत्येक खबर जानवा आपंपी बहुत ही गुरुत्वपूर्ण तेज चलत बस आगामी किसी मिनिट मध्य आज सकाल समस्त गुरुत्वपूर्ण खबर पर नजर पकड़ा भिडियो को शेष पर्यटन देखा सहित भिड भल लगे समस्त निज आड़ गोटे गोटे लाइक करने सहित ह्वाट्सअप फेसबुक सबुआ भिड को सेयार करेंगे आपन समस्त गोटे गोटे छोटिया सेयार अंखे आम भिड को पहुंचा सहित आम ओडिशा प्राइड परिवार को आहरी आगे नवे सहायक हे तेज चलत फ्रेंड्स डेरी नक आज संपूर्ण खबर पर नजर पकड़ा आसुची बड़ खबर देशर पांचटी राज्य में कोरोना संक्रमण बेग चिंताजनक 17 दिन पर पुणी 1.5 लाख टपिला आक्टिव मामला तेरे देश में द्रुत बेगरे कोरोना संक्रमण एवं माड़ चली भितर पुणी 1.5 लाख टपिचे सक्रिय संक्रमित संख्या तेरे गत 24 घंटे 14,000 नुआ मामला चिन्हट होगा एवं सक्रिय संक्रमित संख्या 1,50,055 को छुई तेरे 17 दिन व्यवधान पर पुणी सक्रिय संक्रमित संख्या 1.5 लाख टपिचे देश में मोट आक्रांत संख्या 1,10,5,850 से सुस्थ हेले 1,06,49,410 जन तेरे वर्तमान सुधा देशर 1,56,385 जन मुंड नेला करोना तेरे गत 5 दिन मध्य जी सुस्थ होती अधिक लोक वर्तमान करोन संक्रमण होती 5 दिन मध्य 13,506 जन सक्रिय आक्रांत जोड़ी होती। परवर्ती आउ एक बड़ खबर राज्य में पुणी बढ़ला पेट्रोल और डीजेल दर काली मेलारे सर्वाधिक 97.14 पैसा तेरे 2 दिन स्थिर रहा राज्य में पुणी आज पेट्रोल और डीजेल दर बढ़िवार सूचना मिली तेरे आज काली मेलारे पेट्रोल लिटर पिछा दर सर्वाधिक 97.14 पैसा रही अपरपक्ष काली मेलारे आज डीजेल दर मध्य सर्वाधिक 97.14 पैसा रही पचकू रही मलकानगि तेलर दर तेरे मलकानगि साधारण पेट्रोल 96 टकरु अधिक रही बेले 100 टपिची मारी स्पीड पेट्रोल दर तेरे माओ अधिसूत यह जिले में स्पीड पेट्रोल दर एवं 100 टका टपि जाइए। परवर्ती खबर पुणी विवादरे रामदेवंकर करनील स्पष्टीकरण रड़िला भेषज संघ तेबे जगगुरु रामदेवंकर पतंजलि संस्था द्वारा प्रस्तुत कोविड उपयोगी औषध करनील पुणी थरे विवादरे फसिछि। गत शुक्रवार केन्द्र स्वास्थ्य मंत्री डॉक्टर हर्षवर्धन और सड़क परिवहन मंत्री नितिन गडकरी उपस्थित रामदेव उक्त औषधर लोकार्पण करते तेरे यह आयुष मंत्रालय भेषज उत्पाद प्रमाणपत्र प्राप्त बा COPP और विश्व स्वास्थ्य संगठन द्वारा उत्तम प्रस्तुत प्रणाली प्रमाणपत्र प्राप्त GMP औषध भली रामदेव घोषणा करते तेरे रामदेव को एभली घोषणा संपूर्ण मिछ एवं एथिपाई स्वास्थ्य मंत्री डॉक्टर हर्षवर्धन स्पष्टीकरण दिंतु बोली भारतीय भेषज संघ बा IMA दाबी करिछि। परवर्ती खबर अतिरिक्त मुख्य शासन सचिवंकर चिठी पंजीकृत स्वास्थ्यकर्मी और सम्मुख योद्धा टीका न नेले सरकारी सुविधा वंचित हेबे तेबे टीका नेबा लागि पंजीकृत होइतिबा स्वास्थ्यकर्मी और सम्मुख योद्धा को पुणी करोना टीका देबा को तागिद करिसन्ति राज्य सरकार तेबे स्वास्थ्य विभाग अतिरिक्त मुख्य शासन सचिव प्रदीप्त महापात्र राज्यर समस्त जिलापाल और भुवनेश्वर कटक ब्रह्मपुर और राउरकेलार म्युनिसिपल कमिशनर को एने चिठी लिखि नाम पंजीकरण करी कौनसी गुरुत्वपूर्ण कारण न दर्शाई टीका नहीं नथिबार स्वास्थ्यकर्मी और सम्मुख योद्धांकर टीकाकरण शेष करने को कहिसन्ति। एथिसहित से उल्लेख करिसन्ति जे कारण न थाई टीका न नेइथिबा व्यक्ति संक्रमित हेले तांको कौनसी सरकारी सुविधा मिलिबा नाही से मागणा चिकित्सा मृत्यु आर्थिक सहायता इत्यादि सरकारी सुविधा वंचित हेबे। परवर्ती आउ एक बड़ खबर भारत देखला बड़ हृदय भारतर आकाश सीमा व्यवहार करने को पाकिस्तान प्रधानमंत्री को देला अनुमति तेरे पाकिस्तान प्रधानमंत्री इमरान खान श्रीलंका गस्त पर भारत यार एयार स्पेस व्यवहार करने को अनुमति देती सूत्र मिलता सूचना मुताबक भारत सरकार इमरान खान विमान को भारतीय आकाश सीमा दे जा अनुमति देते। आसुची आउ एक बड़ खबर एबे खलिबनी प्रथम रु अष्टम श्रेणी जाए स्कूल गणशिक्षा मंत्री समीर दासंकर सूचना तेबे प्रथम रु अष्टम श्रेणी जाए एबे खलिबना ही स्कूल गणशिक्षा मंत्री समीर दासंकर यानी सूचना तेबे आजिटु प्रथम रु अष्टम श्रेणी जाए स्कूल खलिबा नै जो चर्चा होतला तेबे बढ़ुतुवा संक्रमण को देखि पुनर्विचार एबे करा जाउची सीमांत जिला गुड़िक नोडल अफिसर मध्य पहुंचिछंती सेठारे कोविड नियम पालन नै तदारक मध्य करा जाउची तेबे देश रे द्रुत बेगरे वर्तमान करोना संक्रमण माली चलिछि एहारि भितरे पुणी 1.5 लाख मध्य टपिछि सक्रिय संक्रमित संख्या तेरे एने कौन प्रकार सरकार पिलांक उपरे रिस्क नापी चाहूना तेरे वर्तमान समय पर्यंत प्रथम रु अष्टम श्रेणी जाए स्कूल खोलिबा नहीं कौन भी निर्णय पदक्षेप निजाई। परवर्ती खबर पिपिली टेला 70 कोटी पैकेज रास्ताघाटर जलसेचन विभिन्न जनहितकारी प्रकल्प विकास को नवीन फोकस तेरे उपनिर्वाचन पूर्व पिपिली पैकेज पिपिल डेलांग विकास 70 कोटी टंकार पैकेज घोषणा करते मुख्यमंत्री नवीन पट्टनायक पैकेज 2 ब्लक विभिन्न
ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମଧ୍ୟ ମୁଖ୍ୟମନ୍ତ୍ରୀ। ରାସ୍ତାଘାଟ, ଜଳସେଚନ, ଷ୍ଟାଡିୟମ, ବସ୍ଷ୍ଟାଣ୍ଡ, ସେତୁ ଇତ୍ୟାଦି ଭଳି ବିକାଶମୂଳକ ପ୍ରକଳ୍ପ ହେବ। ପିପିଲି ଡେଲାଙ୍ଗର ବିକାଶ କାମକୁ ଆଗକୁ ନେବାକୁ ଏହା ଏକ ପ୍ରୟାସ ବୋଲି କହିଛନ୍ତି ନବୀନ। ପରବର୍ତ୍ତୀ ଖବର, ମାର୍ଚ୍ଚରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିବ ଖୁସି ଖବର, 4% ବଢ଼ିପାରେ ମହଙ୍ଗା ଭତ୍ତା। ତେବେ ହୋଲି ପୂର୍ବରୁ ଦେଶର ସରକାରୀ କର୍ମଚାରୀଙ୍କୁ ବଡ଼ ଖୁସି ଖବର ମିଳିବା ପାଇଁ ଯାଉଛି। ମିଡିଆ ରିପୋର୍ଟ ଅନୁଯାୟୀ ମୋଦି ସରକାର ମହଙ୍ଗା ଭତ୍ତାକୁ 4% ପର୍ଯ୍ୟନ୍ତ ବଢ଼ାଇପାରନ୍ତି। ଏହାଦ୍ୱାରା କେନ୍ଦ୍ର ସରକାର କର୍ମଚାରୀଙ୍କର ବେତନ ବଢ଼ିଯାଇପାରେ। ଏହାଦ୍ୱାରା କେନ୍ଦ୍ର ସରକାରଙ୍କର ପ୍ରାୟ 50 ଲକ୍ଷ କର୍ମଚାରୀ ଏବଂ 61 ଲକ୍ଷ ପେନ୍ସନ୍ ଉପଭୋକ୍ତାଙ୍କୁ ଫାଇଦା ମିଳିବ। ପରବର୍ତ୍ତୀ ଖବର, ଲଗାତାର ବଢ଼ି ଚାଲିଛି ପେଟ୍ରୋଲ ଏବଂ ଡିଜେଲର ଦର, ତେଲ ଦର ବୃଦ୍ଧିକୁ ନିଆରା ଢଙ୍ଗରେ ବିରୋଧ। ବିଧାନସଭାକୁ ସାଇକେଲରେ ଆସିଲେ କଂଗ୍ରେସ ବିଧାୟକ। ତେବେ ଲଗାତାର ବର୍ତ୍ତମାନ ବଢ଼ି ଚାଲିଛି ପେଟ୍ରୋଲ ଏବଂ ଡିଜେଲର ଦର, ତେଲ ଦର ବୃଦ୍ଧିକୁ ନିଆରା ଢଙ୍ଗରେ ବିରୋଧ କରିଛନ୍ତି କଂଗ୍ରେସ ବିଧାୟକ। ବିଧାନସଭାକୁ ସାଇକେଲରେ ଆସିଛନ୍ତି କଂଗ୍ରେସ ବିଧାୟକ। ତେବେ ତେଲ ଦର ବୃଦ୍ଧି ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଏ ନେଇ ଦାୟୀ କରିଛନ୍ତି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ଦର କମ୍ ରହିଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାର ମାତ୍ରାଧିକ ଟିକସ ଆଦାୟ କରୁଥିବାର କଂଗ୍ରେସ ବିଧାୟକମାନେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ସିଲଭର ସିଟିରେ ପୁଣି ନକଲି ସିମେଣ୍ଟ, ଜଗତପୁର ନକଲି ସିମେଣ୍ଟ କାରଖାନା ଠାବ କଲା ପୋଲିସ। ତେବେ କଟକରେ ପୁଣି ନକଲି ସିମେଣ୍ଟ କାରଖାନା ଠାବ କରାଯାଇଛି। କଟକର ଜଗତପୁର ଖଇରା ଅଞ୍ଚଳରେ ଚାଲିଥିବା ନକଲି ସିମେଣ୍ଟ କାରଖାନା ଠାବ କରିଛି ପୋଲିସ। ବିପୁଳ ପରିମାଣର ନକଲି ସିମେଣ୍ଟ ଓ ଯନ୍ତ୍ରାଂଶ ଜବତ କରିଛି ପୋଲିସ। ତେବେ ରାଜ୍ୟର ବିଭିନ୍ନ ସ୍ଥାନରୁ ଏହି ନକଲି ସିମେଣ୍ଟ ଚାଲାଣ ହେଉଥିବା ନେଇ ଖବର ମଧ୍ୟ ରହିଛି। କିଛିଦିନ ତଳେ କଟକରୁ ବିପୁଳ ପରିମାଣର ଘିଅ ଏବଂ ସସ୍ ମଧ୍ୟ ଜବତ କରାଯାଇଥିଲା। ବାରମ୍ବାର ନକଲି ସାମଗ୍ରୀ ଜବତ ହେଉଥିବା ବେଳେ ନକଲି ସାମଗ୍ରୀ ଉପରେ ରକ୍ ଲଗାଇବାକୁ ସାଧାରଣରେ ଦାବି କରାଯାଇଛି। ପରବର୍ତ୍ତୀ ଖବର, ନାବାଳିକାକୁ ବିବାହ କରି ଓଡ଼ୁଆରେ ପାକିସ୍ତାନ ସାଂସଦ। ତେବେ 50 ବର୍ଷର ସାଂସଦ ବିବାହ କରୁଛନ୍ତି 14 ବର୍ଷର କନିଆକୁ। ସବୁବେଳେ କିଛି ନା କିଛି ବେଆଇନ କାର୍ଯ୍ୟ କରି ଚର୍ଚ୍ଚାରେ ରହିଆସିଛି ପାକିସ୍ତାନ। କେତେବେଳେ ଆତଙ୍କବାଦୀକୁ ସହାୟତା ତ କେତେବେଳେ କ୍ଷମତା ଦଖଲ ଲାଗି ସେନାର ଅପବ୍ୟବହାର। କିଛି ନା କିଛି ବିବାଦ ପାକିସ୍ତାନର ମଧ୍ୟ ପିଛା ଛାଡ଼ୁନି। ହେଲେ ଏବେ ଯେଉଁ ବିବାଦ ପାଇଁ ପାକିସ୍ତାନର ଜଣେ ସାଂସଦ ଚର୍ଚ୍ଚାକୁ ଆସିଛନ୍ତି ତାହା ଶୁଣିଲେ ଆପଣ ବି ଚକିତ ହୋଇଯିବେ। ତେବେ ପାକିସ୍ତାନର ଜଣେ ରାଜନେତା ତଥା ନ୍ୟାସନାଲ ଆସେମ୍ବ୍ଲି ଅଫ୍ ପାକିସ୍ତାନର ସଦସ୍ୟ ମୌଲାନା ଓଇଭି ଜଣେ 14 ବର୍ଷୀୟ ନାବାଳିକାକୁ ବିବାହ କରି ଏବେ ଚର୍ଚ୍ଚାକୁ ଆସିଛନ୍ତି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ରାଜ୍ୟର 7ଟି ସହରରେ ନିର୍ଦ୍ଧାରଣ ମାନଠାରୁ ଅଧିକ ରହୁଛି ବାୟୁ ପ୍ରଦୂଷଣ। ବିଧାନସଭାରେ ଉତ୍ତର ରଖି ସୂଚନା ଦେଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ତେବେ ରାଜ୍ୟର 7ଟି ସହରରେ ବାୟୁ ପ୍ରଦୂଷଣର ମାତ୍ରା କ୍ରମାଗତ ଭାବରେ ନିର୍ଦ୍ଧାରଣ ମାନ ମଧ୍ୟରେ ରହୁନି। ରାଜଧାନୀ ଭୁବନେଶ୍ୱର ସହିତ କଟକ, ବାଲେଶ୍ୱର, ଅନୁଗୁଳ, ତାଳଚେର, ରାଉରକେଲା ଓ କଳିଙ୍ଗନଗରରେ ବାୟୁ ପ୍ରଦୂଷଣ ଅଧିକ ରହୁଛି। ତେଣୁ ଏହାକୁ ନନ୍ ଆଟେଣ୍ଡମେଣ୍ଟ ସିଟିର ଆଖ୍ୟା ମଧ୍ୟ ଦିଆଯାଇଛି। ଏହି ସହରର ବାୟୁମଣ୍ଡଳରେ PM10 ଓ PM2.5ର ମାତ୍ରା ନିର୍ଦ୍ଧାରଣ ମାନଠାରୁ ଅଧିକ ରହୁଥିବାର ଦେଖିବାକୁ ମିଳିଛି ବୋଲି ମଙ୍ଗଳବାର ବିଧାନସଭାରେ ଉତ୍ତରରକ୍ଷୀ ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ବିକ୍ରମ କେଶରୀ ଆରୋଗ, ଯାହା ସମସ୍ତଙ୍କୁ ଏବେ ଚିନ୍ତା ବଢ଼ାଇଛି। ପରବର୍ତ୍ତୀ ଖବର, ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଡିଜାଇନ୍କୁ ଅନୁମୋଦନ, ଡିଜାଇନ୍କୁ ଅନୁମୋଦନ ଦେଲେ ମୁଖ୍ୟମନ୍ତ୍ରୀ। ତେବେ ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ଡିଜାଇନ୍କୁ ଅନୁମୋଦନ କରାଯାଇଛି। ଡିଜାଇନ୍କୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ବନ ବିଦ୍ୟାଳୟ ଢାଞ୍ଚାରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ଡିଜାଇନ୍ ପ୍ରସ୍ତୁତ କରାଯାଇଛି। ତେବେ ଶାନ୍ତ ମୁକ୍ତ ପରିବେଶରେ ଉତ୍ତମ ଶୈକ୍ଷିକ ଅନୁଭବ ପ୍ରଦାନ ଲକ୍ଷ୍ୟରେ ଏହି ଡିଜାଇନ୍ ପ୍ରସ୍ତୁତ କରାଯାଇଛି। ଏହି ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ଗବେଷଣା କରିବାର ମଧ୍ୟ ବ୍ୟବସ୍ଥା ରହିବ। ଏହା ନିର୍ମାଣର ବିସ୍ତୃତ ଯୋଜନା ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ମଧ୍ୟ କରାଯାଇ ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ଖବର, କରୋନା ପାଇଁ ବଢ଼ୁଛି କଟକଣା। ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ ହେଲା ମାସ୍କ ଚେକିଂ। ଯାଜପୁରର ବ୍ୟାସ ସରୋବର ମେଳାକୁ ମଧ୍ୟ ବନ୍ଦ କଲା ପ୍ରଶାସନ। ତେବେ କରୋନାର ଦ୍ୱିତୀୟ ଲହରକୁ ନେଇ ବଢ଼ୁଛି ଭୟ। କେମିତି ଲୋକେ ସାମାଜିକ ଦୂରତା ବଜାୟ ରଖିବେ, କେମିତି ଘରୁ ବାହାରିବା ମାତ୍ରେ ମାସ୍କ ପରିଧାନ କରିବେ, ସେ ନେଇ ଲୋକଙ୍କୁ ସଚେତନ କରିଛି ମହାନଗର ନିଗମ। ତେବେ କରୋନା ଆରମ୍ଭରୁ ଯେମିତି ଲୋକେ ଘରୁ ମାସ୍କ ପିନ୍ଧି ବାହାରୁଥିଲେ, ସେମିତି ମାସ୍କ ପିନ୍ଧିବା ମଧ୍ୟ ଦେଖାଯାଉନି। ଚେକିଂ ଦାୟିତ୍ୱରେ ଥିବା ଏନ୍ଫୋର୍ସମେଣ୍ଟ ସ୍କ୍ୱାଡ୍ ମାସ୍କ ପିନ୍ଧିବା ପାଇଁ ଲୋକଙ୍କୁ ଏ ନେଇ ସଚେତନ କରାଉଛି। ପରବର୍ତ୍ତୀ ଖବର, ଗୁଜରାଟ ମହାନଗର ନିର୍ବାଚନରେ ବାଜି ମାରିଲା ବିଜେପି। 6ଟି ଯାକ ନିଗମ ରହିପାରେ ବିଜେପିର କବ୍ଜାରେ। ଗୁଜରାଟର ମହାନଗର ନିର୍ବାଚନରେ ବାଜି ମାରିଛି ବିଜେପି। 6ଟି ଯାକ ନିଗମରେ ରହିପାରେ ବିଜେପି କବ୍ଜାରେ। ତେବେ ରାଜ୍ୟର 449 ଆସନରେ ବିଜେପିର ଦବଦବା ରହିଥିବା ବେଳେ କଂଗ୍ରେସ ହାତରେ ମାତ୍ର 44 ଆସନ ରହିଛି। ତେବେ ଗୁଜରାଟର 6ଟି ମହାନଗର ନିଗମ ନିର୍ବାଚନ ନେଇ ଭୋଟ ଗଣତି ଏବେ ଚାଲିଛି।
ଆସୁଛି ଆଉ ଏକ ବଡ଼ ଖବର। ଚୀନ ପାଲଟିଛି ଭାରତର ଏକ ନମ୍ବର ବାଣିଜ୍ୟିକ ସହଯୋଗୀ, କମର୍ସ ମନ୍ତ୍ରାଳୟ ଦେଲା ସୂଚନା। ତେବେ ସୀମା ବିବାଦ ମଧ୍ୟରେ ବି ଚୀନ ଭାରତର ଏକ ନମ୍ବର ବାଣିଜ୍ୟିକ ସହଯୋଗୀ ରାଷ୍ଟ୍ର ବନିଛି। ଉଭୟ ଦେଶ ମଧ୍ୟରେ ବାଣିଜ୍ୟିକ କାରବାର ସବୁଠୁ ଅଧିକ ରହିଛି। ତେବେ ଭାରତ ଚୀନ ସୀମାରେ ଗୋଲୱାନ ସଂଘର୍ଷରେ ଭାରତର 20 ଜଣ ଯବାନ ଶହୀଦ ହେବା ପରେ ଦେଶରେ ଚୀନ ବିରୋଧୀ ପ୍ରତିବାଦ ତେଜିବାରେ ଲାଗିଲା। ଏପରିକି ସାରା ଦେଶରେ ଚୀନ ଓ ଚୀନ ସାମଗ୍ରୀକୁ ବହିଷ୍କାର କରିବା ପାଇଁ ଦାବି ମଧ୍ୟ ଜୋର ଧରିଲା। ଏହାରି ଭିତରେ ଭାରତ ସରକାର ମଧ୍ୟ ଚୀନର ଆପ୍ସ ସବୁକୁ ବ୍ୟାନ୍ କରିଦେଲେ। ପରେ ପରେ ଆତ୍ମନିର୍ଭର ଭାରତ ଯୋଜନା ମଧ୍ୟ ଚାଲିଲା, କିନ୍ତୁ ଏହାରି ଭିତରେ ଚୀନ ଭାରତର ଏକ ନମ୍ବର ବାଣିଜ୍ୟିକ ସହଯୋଗୀ ମଧ୍ୟ ରାଷ୍ଟ୍ର ଭାବରେ ପରିଗଣିତ ହୋଇଛି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଚାମୋଲି ହିମସ୍ଖଳନ, 135 ନିଖୋଜ ବ୍ୟକ୍ତିଙ୍କୁ ମୃତ ଘୋଷଣା କଲେ ସରକାର। ତେବେ ଉତ୍ତରାଖଣ୍ଡର ଚାମୋଲି ହିମସ୍ଖଳନର ସମ୍ମୁଖୀନ ହୋଇ ଅଦ୍ୟାବଧି ନିଖୋଜ ଥିବା 135 ଜଣ ବ୍ୟକ୍ତିଙ୍କୁ ସରକାରଙ୍କ ପକ୍ଷରୁ ଆଜି ବିଧିବଦ୍ଧ ଭାବରେ ମୃତ ଘୋଷଣା କରାଯାଇଛି। ଆଉ ଏହି ମୃତ ଘୋଷିତ ବ୍ୟକ୍ତି ବିଶେଷଙ୍କର ମୃତ୍ୟୁ ପ୍ରମାଣପତ୍ର ପ୍ରଦାନ ଉଦ୍ଦେଶ୍ୟରେ ସରକାର ନିଖୋଜ ବ୍ୟକ୍ତିମାନଙ୍କୁ 3 ଶ୍ରେଣୀରେ ବିଭକ୍ତ କରିଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଉତ୍ତରାଖଣ୍ଡ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ 7 February ଘଟିଥିବା ଚାମୋଲି ବିପର୍ଯ୍ୟୟରେ ନିଖୋଜ ଥିବା ଲୋକଙ୍କୁ ମୃତ ବୋଲି ଘୋଷଣା କରିବାକୁ ଗତକାଲି ନିଷ୍ପତ୍ତି ମଧ୍ୟ ନେଇଛି। ତେବେ ଚାମୋଲି ବିପର୍ଯ୍ୟୟରେ ନିଖୋଜ ଥିବା ପ୍ରାରମ୍ଭିକ 204 ଜଣଙ୍କ ମଧ୍ୟରୁ ସନ୍ଧାନ ଓ ଉଦ୍ଧାର କର୍ମଚାରୀମାନେ 69 ଜଣଙ୍କ ମୃତଦେହ ଉଦ୍ଧାର କରିଥିବା ବେଳେ 135 ଜଣ ଅଦ୍ୟାବଧି ନିଖୋଜ ଥିଲେ। ତେବେ ସେମାନଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି ସରକାର। ପରବର୍ତ୍ତୀ ଖବର, ଓଲଟିଲା ଯାତ୍ରୀବାହୀ ବସ୍, 20 ଜଣ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି। ତେବେ କେଉଁଝର ଜିଲ୍ଲା ଚମ୍ପୁଆ ଅଭିମୁଖେ ଯାଉଥିବା ଏକ ଯାତ୍ରୀବାହୀ ବସ୍ ଗତକାଲି ପୂର୍ବାହ୍ନରେ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ଏହି ଦୁର୍ଘଟଣାରେ ଆହତ ହୋଇଥିବା 20 ଜଣ ଯାତ୍ରୀଙ୍କୁ ସ୍ଥାନୀୟ ଲୋକ ଦ୍ୱାରା ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଦୁର୍ଘଟଣା ପରେ ବସ୍ର ଚାଳକ ଓ ହେଲ୍ପର ଭୟରେ ଘଟଣାସ୍ଥଳରୁ ଫେରାର ମାରିଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ଗୁଜରାଟରେ କେମିକାଲ କାରଖାନାରେ ବଡ଼ ଧରଣର ବିସ୍ଫୋରଣ, ହୁତୁହୁତୁ ହୋଇ ଜଳିଲା ନିଆଁ, 24 ଜଣ ଗୁରୁତର ଆହତ। ତେବେ ଗୁଜରାଟରେ ଭରୁଚରେ ସୋମବାର ବିଳମ୍ବିତ ରାତିରେ ଏକ ବଡ଼ ଦୁର୍ଘଟଣା ଘଟିଯାଇଛି। ସୋମବାର ବିଳମ୍ବିତ ରାତିରେ ଗୁଜରାଟର ଭରୁଚରେ ଥିବା UVL-5 ମେଡିକାଲ କାରଖାନାରେ ବିସ୍ଫୋରଣ ଘଟିଛି। ବିସ୍ଫୋରଣ ଯୋଗୁଁ ପ୍ଲାଣ୍ଟରେ କାମ କରୁଥିବା 24 ଜଣ ଗୁରୁତର ମଧ୍ୟ ଆହତ ହୋଇଛନ୍ତି। କୁହାଯାଉଛି ଯେ ମଙ୍ଗଳବାର ଭୋର 2 ଭରୁଚର ଝଗଡ଼ିଆଠାରେ ଥିବା ଏହି କାରଖାନାରେ ବିସ୍ଫୋରଣ ହୋଇଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 62 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ। ତେବେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 62 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 37 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 25 ଜଣ ସ୍ଥାନୀୟ ସଂକ୍ରମିତ। ତେବେ ନୂଆ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ କରୋନା ସଂକ୍ରମିତଙ୍କର ସଂଖ୍ୟା 336,767 ପହଞ୍ଚିଛି। ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି 334,166 ଜଣ ଓ ଏବେ ବି ସକ୍ରିୟ ଅଛନ୍ତି 634 ଜଣ। ପରବର୍ତ୍ତୀ ଖବର, ଫିଟନେସ୍ ଟେଷ୍ଟରେ ପାସ୍ ହେଲେ ଉମେଶ ଯାଦବ, ଇଂଲଣ୍ଡ ବିପକ୍ଷରେ ଡେ ନାଇଟ୍ ଟେଷ୍ଟ ପାଇଁ ଦଳରେ ହେଲେ ସାମିଲ। ତେବେ ଫିଟନେସ୍ ଟେଷ୍ଟରେ ପାସ୍ ହୋଇଛନ୍ତି ଭାରତୀୟ ଦ୍ରୁତ ବୋଲର ଉମେଶ ଯାଦବ। ଏହା ସହିତ ଏବେ ତାଙ୍କୁ ଇଂଲଣ୍ଡ ବିପକ୍ଷ ଡେ ନାଇଟ୍ ଟେଷ୍ଟ ମ୍ୟାଚ୍ରେ ଦଳ ସାମିଲ କରିଛି। ତେବେ ଏ ନେଇ ଟ୍ୱିଟ୍ କରି ସୂଚନା ଦେଇଛି ବିସିସିଆଇ। ବିସିସିଆଇ ଟ୍ୱିଟ୍ କରି କହିଛି ଉମେଶ ଯାଦବଙ୍କୁ ବାକି 2 ଟେଷ୍ଟ ପାଇଁ ଦଳରେ ସାମିଲ କରାଯାଇଛି। ତେବେ 33 ବର୍ଷୀୟ ଉମେଶ ମଟରାରେ ନିଜର ଫିଟନେସ୍ ଟେଷ୍ଟରେ ପାସ୍ ହୋଇଛନ୍ତି, ତେଣୁ ସେଥିପାଇଁ ତାଙ୍କୁ ଆଗାମୀ ମ୍ୟାଚ୍ରେ ଦଳ ପାଇଁ ସିଲେକ୍ଟ କରାଯାଇଛି। ପରବର୍ତ୍ତୀ ଖବର, ଭାରତୀୟ ସେନାକୁ ମିଳିବ 118 ଅର୍ଜୁନ ଟ୍ୟାଙ୍କ, ପ୍ରତିରକ୍ଷା ମନ୍ତ୍ରାଳୟର ମଞ୍ଜୁରୀ। ତେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ବସିଥିବା ପ୍ରତିରକ୍ଷା କ୍ରୟ ପରିଷଦ ବା DAC ବୈଠକରେ ଭାରତୀୟ ସେନା ନିମନ୍ତେ 118 ଅର୍ଜୁନ Mark 1A ଯୁଦ୍ଧ ଟ୍ୟାଙ୍କ ଖରିଦକୁ ଅନୁମୋଦନ ଦିଆଯାଇଛି। ଏଗୁଡ଼ିକର ମୋଟ ମୂଲ୍ୟ ପ୍ରାୟ 6,000 କୋଟି ରହିବାର ଅଟକଳ କରାଯାଇଛି। ତେବେ ପ୍ରତିରକ୍ଷା ମନ୍ତ୍ରାଳୟ ସୂତ୍ରରୁ ଜଣାପଡ଼ିଛି ଯେ DRDO ଦ୍ୱାରା ନିର୍ମିତ ଏସବୁ ଟ୍ୟାଙ୍କଗୁଡ଼ିକ ଚୁକ୍ତି ହେବାର 30 ମାସ ମଧ୍ୟରେ ସେନାକୁ ହସ୍ତାନ୍ତର କରାଯିବ। ଏସବୁ ଟ୍ୟାଙ୍କଗୁଡ଼ିକର ଓଜନ ପ୍ରାୟ 58 ଟନ୍ ଓ ଏଗୁଡ଼ିକ ବିଭିନ୍ନ ପରିବେଶରେ ଘାତକ ପ୍ରଦର୍ଶନ କରିବାର କ୍ଷମତା ରହିଛି। ପରବର୍ତ୍ତୀ ଖବର, ବିଧାନସଭାରେ ଓଡ଼ିଶା ସାମୁଦ୍ରିକ ପରିଷଦ ବିଧେୟକ ପାରିତ, ଗଠନ ହେବ ମେରିଟାଇମ୍ ବୋର୍ଡ। ତେବେ ବିଧାନସଭାରେ ଆଜି ଓଡ଼ିଶା ସାମୁଦ୍ରିକ ପରିଷଦ ବିଧେୟକ 020 ପାରିତ ହୋଇଛି। ଏହି ବିଧେୟକ ପାରିତ ହେବା ଫଳରେ ଏବେ ରାଜ୍ୟରେ ମେରିଟାଇମ୍ ବୋର୍ଡ ଗଠନ ହେବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏହି ବୋର୍ଡରେ 12 ଜଣ ସଦସ୍ୟ ରହିବେ। ଏହାର ସଦସ୍ୟ ସଚିବ ରହିବେ ବାଣିଜ୍ୟ ଓ ପରିବହନ ସଚିବ, ଶିଳ୍ପ ସଚିବ ଓ ରାଜସ୍ୱ ବିଭାଗ ସଚିବ। ତେବେ ନୌସେନାରେ ଜଣେ ପ୍ରତିନିଧି ମଧ୍ୟ ବୋର୍ଡର ସଦସ୍ୟ ରହିବେ। ବନ୍ଦର ପରିଚାଳନା କ୍ଷେତ୍ରରେ ଦକ୍ଷତା ଥିବା ଜଣେ ବିଶେଷଜ୍ଞଙ୍କୁ ମଧ୍ୟ ଏହି ବୋର୍ଡରେ ରଖାଯିବ।
ଆସୁଛି ଆଜିର ଶେଷ ଏବଂ ବଡ଼ ଖବର। କାଳିଆ ଯୋଜନା ଅଧୀନରେ ଚାଷୀମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ 0% ସୁଧରେ ଋଣ ଉପଲବ୍ଧ କରାଯିବ। ତେବେ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ କୃଷି ବଜେଟ୍ ଉପସ୍ଥାପନ କରିଛନ୍ତି। କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ବିକାଶ ପାଇଁ 2021-22 ଆର୍ଥିକ ବର୍ଷରେ ମୋଟ 17,468 କୋଟିର ବ୍ୟୟ ବରାଦ କରାଯାଇଛି। ତେବେ ରାଜ୍ୟ ସରକାର କେବଳ କାଳିଆ ଯୋଜନା ପାଇଁ 1,800 କୋଟି ଟଙ୍କାର ବ୍ୟୟ ବରାଦ କରିଛନ୍ତି। ତା ସହିତ କାଳିଆ ଯୋଜନାର ହିତାଧିକାରୀମାନଙ୍କର ସନ୍ତାନମାନଙ୍କ ପାଇଁ ମଧ୍ୟ କାଳିଆ ମେଧାବୃତ୍ତି ମଧ୍ୟ ପ୍ରଦାନ କରାଯିବା ଲାଗି ବଜେଟ୍ରେ ବ୍ୟବସ୍ଥା ରହିଛି। ତେବେ କାଳିଆ ଯୋଜନା ଅଧୀନରେ ଚାଷୀମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ 0% ସୁଧରେ ମଧ୍ୟ ଋଣ ଉପଲବ୍ଧ କରାଯିବ। ତେବେ କେମିତି କ'ଣ ଆପଣମାନେ ଏନେଇ ଆବେଦନ କରିବେ, କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, ଏନେଇ ମୁଁ ଆପଣମାନଙ୍କୁ ପରବର୍ତ୍ତୀ ଗୋଟେ ଏନେଇ ସ୍ପେଶାଲ ଭିଡ଼ିଓ ଆଣିଲେ ଆପଣମାନେ ସମ୍ପର୍କରେ ଡିଟେଲ୍ସ ଜାଣିପାରିବେ। ତେବେ ସେତେ ପର୍ଯ୍ୟନ୍ତ ନିଶ୍ଚିତ ଚ୍ୟାନେଲରେ ନୂଆ ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବା ସହିତ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନଥିଲେ ସମସ୍ତେ ନିଜଆଡ଼ୁ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିବା ପାଇଁ ସମସ୍ତଙ୍କୁ ଅନୁରୋଧ। ତେବେ ଫ୍ରେଣ୍ଡସ୍, ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ଦେଶ ବିଦେଶର ନୂଆ ନୂଆ ଖବର ସହିତ ଆପଣମାନଙ୍କ ସହ ଦେଖା ହେବ। ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।